ଏଇଟା ତ ଆପଣ ସତ କଥା କହିଲେ ଯେ ଏଇଟାରେ ନ୍ୟାୟ ମିଳିବାର ସମ୍ଭାବନା ବହୁତ କମ, ମାନେ ଆଶା ବିଲକୁଲ ବି ଦେଖାଯାଉ ନାହିଁ। ତାପରେ ଆମେ ଯାହା ବି ହବ ଆମେ କୋର୍ଟ ଉପରେ ସେଇ ଜିନିଷଟା ଆମେ ନିର୍ଭର କରିବା। କିନ୍ତୁ ଆଉ ଗୋଟେ ଜିନିଷ ହଉଛି, ଯେତେବେଳେ ବୋଥ୍ରା ସାର୍ ଆମର ତଦନ୍ତ କରୁଛନ୍ତି, ତଦନ୍ତର ଯୋଉ ଦୁଇ ତିନିଟା ଆସୁଛି ଆସୁଛି ମତ ଆସୁଛି, ସେ ପ୍ରଥମେ ଗୋଟେ କଥା କହୁଛନ୍ତି, ତାପରେ ଆମର ଫୋରେନ୍ସିକ୍ ଲ୍ୟାବ୍ର ଯେତେବେଳେ ଆସୁଛି ମାନେ ରିପୋର୍ଟ, ସିଏ ଗୋଟେ କଥା କହୁଛି। ସେ ପ୍ରଥମ କଥା ଆମେ ଶୁଣିଲେ ଯେ ସେ ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଛି, ହତ୍ୟା କରିକି ତାପରେ ବୋଥ୍ରା ସାର୍ କହିଲେ ଯେ ହତ୍ୟା କରିକି ଡେଡ୍ ବଡି ସାଙ୍ଗରେ ତାର ଦୁଷ୍କର୍ମ କରାଯାଇଛି। ତ ଏଇ ସବୁ ଯେତେବେଳେ ତାଳମେଳ ରହିବ ନାହିଁ, ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ସ୍ୱାଭାବିକ ପ୍ରଶ୍ନ ଆସିବ ସମସ୍ତଙ୍କ ମନରେ ଯେ ନିହାତି ଭାବରେ ଏଟା ପରିକୁ ବିଲକୁଲ ବି ନ୍ୟାୟ ମିଳୁନାହିଁ। ଖାଲି ଆମେ ସିନା ଏଇଠି ଗୋଟେ କଥା ପରିର କଥା କହିଲେ, କିନ୍ତୁ ଆମେ ଯୋଉ ୟା ପୂର୍ବରୁ 27,000 ଶିଶୁ ନିଖୋଜ ହୋଇଥିଲେ, 5,000 ଶିଶୁ ଗୋଟିଏ ବର୍ଷରେ ନିଖୋଜ ହୋଇଛନ୍ତି, ତାହେଲେ ସେମାନଙ୍କର କଣ ମାନେ ଇଏ? ଆମେ ଗୋଟେ ତଦନ୍ତର ଭାର ଯେତେବେଳେ ଗୋଟେ ଏଜେନ୍ସିକୁ ଆମର ଦିଆଯାଇଛି, ତ ସେଇ ଜିନିଷଟା ସେମାନେ କୋଉଭଳି ଭାବରେ ସାଧାରଣ ଜନତାଙ୍କ ଆଗରେ ସେମାନେ ସେଇଟାକୁ ପ୍ରେଜେଣ୍ଟ କରୁଛନ୍ତି, ତ ତା ଉପରେ ତଦନ୍ତର ଜିନିଷଟା ନିର୍ଭର କରେ। ଆଉ ଆପଣ ଦେଖନ୍ତୁ, ଆମେ ମଧ୍ୟ ୟା ପୂର୍ବରୁ ବହୁତ ଗୁଡ଼ିଏ ଜିନିଷ ଦେଖିଛେ, ବିଭିନ୍ନ ପ୍ରକାର ଆମର ପ୍ରମାଣର ଅଭାବରୁ ଏସବୁ ଜିନିଷରୁ ମାନେ ଦୋଷୀମାନେ ଖଲାସ ହେଇଯାଇଛନ୍ତି। ତ ଏଇ ଜାଗାରେ ଯେହେତୁ ମାନେ ସନ୍ଦିଗ୍ଧ ବୋଲି କୁହାଯାଇଛି, ତେଣୁ ଆମେ ତାଙ୍କୁ ପ୍ରଥମେ ଦୋଷୀ କିମ୍ବା ଅପରାଧୀ ବୋଲି କହିପାରିବା ନାହିଁ ସରୋଜ ସେଠୀକୁ, କାରଣ ଏତେ ସମୟ ଲାଗିଯାଉଛି ଯେ ତାକୁ ନାବାଳକ କିମ୍ବା ସାବାଳକ ଚିହ୍ନଟ କରିବା ପାଇଁ। ତେଣୁ ଏଇଠି ଗୋଟେ ଜାଗାରେ ରହୁଛି ଯେ ତଦନ୍ତର ପ୍ରକ୍ରିୟା ବିଳମ୍ବ, ତା ସାଙ୍ଗରେ ବିଳମ୍ବ, ପ୍ରଥମରୁ ବିଳମ୍ବ ଏବଂ ଏବେ ଏବେ ଏଇ ଯୋଉ ତଦନ୍ତର ବିଭିନ୍ନ ପ୍ରକାର ମତ, ଗୋଟେ ଥର ବୋଥ୍ରା ସାର୍ ଏଇ ଜିନିଷ କହୁଛନ୍ତି, ପୁଣି ନେକ୍ସଟ ଟାଇମ୍ ଆଉ ଗୋଟେ ଜିନିଷ କହୁଛନ୍ତି, ତାପରେ ସିମେନ୍ର ଦାଗକୁ ନେଇକି ଯୋଉ ଆମର ବାହାରିଛି ଫୋରେନ୍ସିକ୍ ଲ୍ୟାବ୍ର ରିପୋର୍ଟ, ସିଏ ବି ମଧ୍ୟ କହୁଛି ଯେ ଏଇଟା ପ୍ରମାଣ କରାଯାଇ ପାରିବ ନାହିଁ, ତାହେଲେ ଏଠି ତଦନ୍ତଟା କ୍ଲିୟର କେମିତି ହବ, ନ୍ୟାୟ କେମିତି ପାଇବ?